ओके सुन ऋषि रूम को प्रिया गला से दु जन कोल्ड ड्रिंक्स नहीं जा जा आज्ञा क्लब जाऊ फेर फेर लेट हाँ आम फेरला बेल को रेस्टोरेंट खाई फेरबू शुण से दिज क्लब जा बाहर सारा डोटा बंद करदेब तू कौन तू तू हो जाऊनु कहीं बुझल सुभद्रा बहुत दिन है झील सहित तो देखा है नहीं। मिली सांगरे फोन रे कथा हला परे भारी शांति लागिला बुझिलो तमे सिना फोन रे कथा हे गलो हेले मु तो कथा हे परलिनी ना अधारु फोन ता कटि गला की फोन काठु मागी के आनथलो की जाने छी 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 मु केत्ते कथा पचेर थांती छुआटा को केत्ते कथा बुझेई थांती व्यस्त काई के होचो मु तो मिली आ जुआई दी जन को सहित कथा हली मिली सेठी भलो रे अछि हे माँ कालीजाई मुझे तो एत गुहारी करो झीता शाशुघर से भल आम कि दरकार ना सहित कथापुर मनटा कहीं भारी छटपट होना सामने देखा हूँ देखे विपद सहित कथा हूँ तुम्हें पूरा काली घर को जीव गले घरे सहित कथाई पारन के चुपरा हो शुण प्रथम कर झी घर को जीव सब जोगाड़ जंत्र करने हम मन अच्छी तो सब मन अच्छे सुभद्रा मिली शाशुघर लोक चिलिकार बड़ बड़ चिंगुड़ी नहीं कि जी आट को जा समस्त लुगापटा भी किणवि दांड सुंदर पाई जहा दरकार मु सब करी सुभद्रा हेले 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 पुणी कौन सुभद्रा तथापि भी मो छाती भीतर टा कहीं दुख दुख होची ताकर इत्ते बड़ घर इत्ते बड़ लोक से माने मत से व्यवहार देखे तमें तो अधर्य कहीं हूँ से मैंने बड़ लोक से मन भी सेमती बड़ हो तमें शुणिल आम झी को से मैंने केते भलरे रखिंट तमें माँ कालीजाई भरोसा रख देख सब भलरे भलरे हो तुम तुंड सुतुंड हो मुझे बहुत जिनस जोगाड़ कर अटकवाक हम सी एटिक आसबे तो सब असुविधा हो कथा होबी केमती हे राधा कृष्ण मत कि बात देखाओ प्रभु मु पड़ीसा घर को फोन करी हाँ बापा को जिम्मी हेले किछी गोटे बहाना करी ठीक आसीबा पे मना करती भी।
ତତେ ପଚାରୁଛି ତୁ କାହାକୁ ଫୋନ୍ କରୁଥିଲୁ? ମୁଁ ମାନେ ମୁଁ କ'ଣ କ'ଣ ତୁ ମୁମୁ ହଉଛୁ? କ'ଣ ମୁମୁ ହଉଛୁ? ତୁ ସାହସ କେମିତି ହେଲା? ତୁ ଏ ଫୋନ୍ରେ କାହିଁକି ହାତ ମାନିଲୁ? ତୁ ଯଦି ଫୋନ୍ କରିବାର ଥିଲା ତୁ ମୋତେ ପଚାରି ପାରିଥାନ୍ତୁ, କିନ୍ତୁ ମୋତେ କିଛି ନ କହି ଚୋରଙ୍କ ଭଳି ତୁ କାହାକୁ ଫୋନ୍ କରୁଥିଲୁ? କହ କହ କାହାକୁ ଫୋନ୍ କରୁଥିଲୁ? ମମି ମମି ତାଠୁ ଅଧିକା କ'ଣ ଆଶା କରାଯାଇପାରିବ? ମମି ତମେ କ'ଣ ଭାବୁଛ? ମୋତେ ଗାଉନି ମଫୁ ଝିଅ, ତମ ପରମିଶନ ନେଇକି ଫୋନ୍ କରିଥାନ୍ତ। ଓ ମାଇ ଗଡ୍, ଏଇଟା ତମେ କେମିତି ଭାବିପାରିଲ? ପରମିଶନ ମାନେ କ'ଣ, ମ୍ୟାନର ମାନେ କ'ଣ, ସେ କ'ଣ ଏସବୁ ବୁଝିଛି? ଏଇ ମାଗଣାରେ ଫୋନ୍ କରିବାକୁ ଚାଲି ଆସିଲି ନାଇଁ, ଲୁଚି ଲୁଚି କାହାକୁ ଫୋନ୍ କରିଥିଲୁ? ତ ରୋମିଓକୁ? ରୋମିଓ ମାନେ ବୁଝିପାରୁନୁ? ପ୍ରେମିକା ପ୍ରେମିକା କେତେ ଜଣ ପ୍ରେମିକ ଅଛନ୍ତି? ତାକୁ ବଚାଉଛି। ସେ ରୁଣ୍ଡା ଥିଲା ବନ୍ଦ କର। ତ କୁମ୍ଭୀର କାନ୍ଦଣା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତୋ ଭଳିଆ ଗାଉଁଲି ଆଉ ମୂର୍ଖ ଝିଅ ବହୁତ ଭଲ ଭାବରେ ନାଟକ କରିପାରନ୍ତି, ଏକଥା ମୁଁ ଜାଣିଛି। ଏମିତି ନାଟକ କରି ତୁମ ସାଧା ସିଧା ଭାଇଟାକୁ ଫସେଇ ଦେଲ ନାଇଁ? ମୋତେ ଲାଗୁଛି ଇଏ ଅଲଗା କିଛି ଚକ୍କରରେ ଅଛି। ଗଲା ବର୍ଷ ନୁହେଁ, ଏମିତି ଗୋଟେ ଗାଉଁଲି ଝିଅ ରାଜଧାନୀରେ ଆସି ଗୋଟେ ଧନୀ ଘରେ ଆସି ରହିଲା। ଅସଲରେ ସେ ଗୋଟେ ଡକାୟତ ଦଳର ଝିଅ ଥିଲା, ଆଉ ମଝିରେ ମଝିରେ ତା ଡକାୟତ ସାଙ୍ଗମାନଙ୍କୁ ଫୋନ୍ ବି କରୁଥିଲା। ଜାଣିଛ ଦିଦି, ସେ ଝିଅର ଫୋନ୍ ପାଇଁ ତା ଡକାୟତ ସାଙ୍ଗମାନେ ସେ ଧନୀ ଘରକୁ ଆସିଲେ, ଆଉ ଘରଟାକୁ ପୁରା କଳା କନା ବୁଲେଇ ଦେଲେ। ଏବେ ସେ ଧନୀ ଲୋକ ରାସ୍ତାରେ ଭିକ ଥାଳି ଧରି ବୁଲୁଛି। ଟୁନି, ତୁ ଏ ଝିଅ ଉପରେ ନଜର ରଖିବୁ। ମୁଁ ଚାହେଁନି ମୋ ଘରେ କଳାକନା ବୁଲି ଯାଉ। ଟୁନି, ତୁ ବୁଝିପାରିଲୁ ତ ମମି କ'ଣ କହିଲେ? ବୁଝିପାରିଲି ତୁ ଏମିତି କଥା କ'ଣ କେବେ ଭୁଲେ? ଆରେ ସୁଭଦ୍ରା, ସୁଭଦ୍ରା, ଆରେ ଶୀଘ୍ର ଆସ, ଦୂର ବାଟ, ସହଳ ସହଳ ଗଲେ ସହଳ ସହଳ ଫେରିବି ନା। ଓହୋ, କାହିଁ ଏମିତି ସୁଭଦ୍ରା ସୁଭଦ୍ରା ଏଇ ପାର୍ଟି କରୁଛ କହିଲ? ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କଲେ ଯିବ ନା ଖାଲି ହାତରେ ଚାଲିଯିବ?
ଇଏ ସବୁ କ'ଣ? ଇଏ ଆରିସା ପିଠା ଆଉ ଇଏ କ୍ଷୀରି। ତମେ ଜାଣିନ ଆମ ମିଲିର ଏଥିରେ କେତେ ସରାଗ। ବୁଝିଲ, ତମେ ଯେମିତି ଖାଲି ମିଲି ପାଇଁ ଦଉଛ, ଆଉ ତା ଶାଶୁଘର ଲୋକ କେହି ବି ଛୁଇଁବେନି। ଧାନ ପକା କାହିଁକି ଡାକିଲେଣି? ପୁଣି ବୋଧେ ତାଙ୍କ ବଉଳା ହଜିଗଲା କି କ'ଣ? ବଉଳା ଆଉ ହଜିବ ନାହିଁ ଲୋ ସୁଭଦ୍ରା, ତାକୁ ଖୋଜି ଆଣିବା ଲୋକ ତ ନାହିଁ, ଆଉ ସେ ହଜିବ କାହିଁକି? ଶୁଣିଲି ସୁକାନ୍ତ ଆଜି ମିଲି ଘରକୁ ଯାଉଛନ୍ତି। ନଡ଼ିଆ କୁରାଟା ମୋ ମିଲି ଭାରି ଭଲ ପାଏ ତ, ଭାବିଲି ଟିକେ ନଡ଼ିଆ କୁରା କରିକି ନେଇଯାଏ। ନିଅ। ବୁଝିଲ ଭାଉଜ, ତମ ବେଳା ଖରାପ ପଡ଼ିଲାଣି ବୋଲି ଜଣାପଡ଼ୁଛି। କାହିଁକି ବା, ମୁଁ କ'ଣ କଲି କି? ମୋର କିଛି କରିନ, ହେଲେ ମିଲି ପାଖରେ ବହୁତ ବଡ଼ ଭୁଲ କରିଦେଇଛ। ମୁଁ ମିଲିକି ଅଷ୍ଟମଙ୍ଗଳା ପାଇଁ ଆଣିବା ପାଇଁ ଯାଉଛି, ଆଉ ସିଏ ଆସି ଯେତେବେଳେ ପଚାରିବ ତମର ଆଣ୍ଠୁ ଗଣ୍ଠି ବାତ ଅଛି, ଏସବୁ କାମ କରିବା କ'ଣ ଦରକାର ଥିଲା, ସେତେବେଳେ ତା ରାଗ ସମ୍ଭାଳି ପାରିବ ତ? ଏଇ କଥା ବୁଝିଲ, ମୁଁ ତା ରାଗକୁ ଆଉ ଡରିନି। ବା ହେଲା ଦିନଠୁ ତା ରାଗ କଥା ଟିକେ ଶୁଣିଛି ନା ଭଲ କଥା ଟିକେ ଶୁଣିଛି। ସେ ଆସିଲେ ତାକୁ କହିବ ମୋତେ ତା ମନ ଇଚ୍ଛା ଯେତେ ଗାଳି ଗୁଲଜ କରିବ। ଗାଳି ଗୁଲଜ ମୁଁ ଶୁଣିଲେ ମୋତେ ପୁରା ନଡ଼ିଆ କୋରା ଭଳିଆ ଲାଗିବ। ବିଚାରି ବିଧବା ବୁଢ଼ୀଟିଏ ମୁଁ, ତା ବାହାଘର କି ବିଦା ବେଳେ ରହିପାରିଲି ନାହିଁ, ଆଜି କାହିଁକି ବାହାରେ ମନେ ପଡ଼ୁଛି ତା କଥା। ଆରେ ତମେ ତ କଥାରେ କଥାରେ କାନ୍ଦି ପକେଇଲଣି, ପୋଛିଲ ପୋଛ ସେ ଲୁହ ଗୁଡ଼ାକ ପୋଛ। ଭାଉଜ, ତମେ ଏ ସମୟରେ କନ୍ଦାକଟା ବନ୍ଦ କର, ମୁଁ ପୁରା ମୋ ଝିଅ ଘରକୁ ଯାଉଛି। ହଁ ମୁଁ ଆଉ କାନ୍ଦିବିନି, ମୋ ମିଲିର କାଳେ ଅମଙ୍ଗଳ ହବ, ସଳେ ସଳେ ବାହାରିଦା। ହେ ମା କାଳି ଯାଇ, ହାଇ ଡାଡ୍। ହାଇ ମମ୍, ଗୁଡ୍ ମର୍ଣ୍ଣିଂ ଟୁନି। ଟୁନି! ଆଜ୍ଞା ମା। ବ୍ରେକଫାଷ୍ଟ କାହିଁକି ଯେ ରେଡ଼ି ହେଇନି? ତତେ କ'ଣ ଟାଇମ୍ ଜଣାପଡ଼ୁନି? ଯାଉଛି ମା। ଭାଉଜ, ଆଜି ତ ରବିବାର, ବ୍ରେକଫାଷ୍ଟରେ କିଛି ନା କିଛି ସ୍ପେଶାଲ ମେନୁ ତ ହେଇଥିବ। ଡାଲମା ସବୁବେଳେ କାମ ବେଳକୁ ବଜାର ପଳଉଛି, ଏକା ଏକା ମୁଁ ସବୁ କାମ ସରିଲା ବେଳକୁ ଡେରି ହେଇଯାଉଛି। କାଇଁ ସେ ଗାଉଁଳି ମଫ ଝିଅ ଘରେ ନାହିଁ? ଗୁଡ୍ ମର୍ଣ୍ଣିଂ। ତାକୁ ତୁ କହୁନୁ, ସେ ତତେ ହେଲ୍ପ କରିବ। ମା, ସକାଳଟାରୁ ନୂଆ ବୋଉଙ୍କୁ ମୁଁ ଘର ସାରା ଖୋଜୁଛି, ହେଲେ କୋଉଠି ବି ପାଉନି। ସକାଳୁ ସକାଳୁ କୁଆଡେ ଚାଲିଗଲେ ବୋଧେ ଆଉ। କଣ କହୁଛୁ ତୁ? ଘରଟା ଭିତରୁ ସେ କୁଆଡେ ଚାଲିଯିବ? ସେ କଣ ଉଷ୍ମା ଲୁଭା ନେଇଯିବ? ଯା, ଭଲ ବି ଦେଖ। ଭଲ କି ଦେଖିଛି ବାବୁ, ହେଲେ କୋଉଠି ବି ତାଙ୍କୁ ପାଉନି। ଓ ମାଇ ଗଡ୍, ଯେବେଠୁ ସେ ଝିଅ ଏ ଘରକୁ ଆସିଲାଣି, ଏ ଘରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଚାଲିଛି। ଯେମିତି ଲାଗୁଛି ଏ ଘରଟା ଆଗରୁ ଘର ଥିଲା, କିନ୍ତୁ ଏବେ ଏବେ ଗୋଟେ ଡ୍ରାମା ଷ୍ଟେଜ୍ ହେଇଯାଇଛି। ଟୁନି, କିରଣକୁ ସେ ଝିଅ ବିଷୟରେ ପଚାରିଥିଲୁ? ନିଦରୁ ଉଠି ନାହାନ୍ତି ମା, ଆଉ ତାଙ୍କୁ କ'ଣ ପଚାରିବି? ପାୟଲ ଆଜ୍ଞା, ଘରୁ ଟିକେ ଉପରେ ଦେଖିକି ଆସିବୁ। ଆଗେ ତମେ ମାନେ ବ୍ରେକଫାଷ୍ଟ କର, ତାପରେ ଯାହା କରିବା କଥା ମୁଁ କରିବି। ସରି ଅପା,
ए घरर जने सदस्य जते बडे हजि जाई छथि एमति गोटे परिस्थिति रे आमको खाइबा को इच्छा होनी गोपा गोपा ऋषि तू कटे जाउछु रखा ତାକୁ ଯିବାକୁ ଦିଅ ଅରୁନ୍ଧତି ଋଷି ତୁ ଯା ଦେଖ ସେ ଝିଅ କୁଆଡ଼େ ଗଲା ଆଉ ନିଶ୍ଚିତ ପାଟି ତମେ ତ କିଛି ଖାଇ ଦେଇକି ଯାଅ ରୁହ ମୁଁ ପରେ ଖାଇବି ହଁ ଆଚ୍ଛା ଓକେ ଠିକ୍ ଅଛି ଲାଗୁଛି ଏ ଘରେ ଶାନ୍ତିରେ ଗଣ୍ଡେ ଆଉ ଖାଇବି ହବ ଯେତେବେଳେ ଖାଇବାକୁ ବସିବୁ କିଛି ନା କିଛି ଗୋଟେ ଏ ଘରେ ନାଟକ ଚାଲିଛି ମମି ମତେ ଜୋରସେ ଭୋକ ଲାଗିଲେ ଖାଇବାକୁ ବଢ଼ ଆଜ୍ଞା ମୋତେ ଟିକେ କହିବେ ଏଇଠି ପାଖରେ ଡାକ ଘର କୋଉଠି ଅଛି ଡାକ ଘରଟା ପଛରେ ଏଇ ଆଗରେ ପଡ଼ିବ ଏପଟେ ଯିବା ପଡ଼ିବ ସେ ଧନ୍ୟବାଦ ଆଗରୁ ଯେତେବେଳେ ଏ ହାତ ଫୋନ୍ ବାହାରି ନଥିଲା ଆମ ଗାଁ ଲୋକେ ଦୁଇଟା ଜାଗାରୁ ଫୋନ୍ କରି କଥା ହଉଥିଲେ ଗୋଟେ ହଉଛି ରଥ ଜେଜେଙ୍କ ଫୋନରୁ ଆଉ ଗୋଟେ ଡାକଘର ଫୋନରୁ ମୁଁ ଯଦି ଏଠିକା ଡାକଘରେ ପହଞ୍ଚିଯିବି ତାହେଲେ ନିଶ୍ଚୟ ବାପାଙ୍କ ସାଙ୍ଗରେ କଥା ହେଇପାରିବି ମୋତେ ଜଲ୍ଦି ଜଲ୍ଦି ଯାଇକି ପୁଣି ଜଲ୍ଦି ଆସିବାକୁ ପଡ଼ିବ ଯେମିତି ଘରେ କେହି ନ ଜାଣିପାରନ୍ତି ମୁଁ କୁଆଡ଼େ ଯାଇଥିଲି ବୋଲି ହଁ ପ୍ରିୟା କୁହ କଣ କହିବି ଫୋନ ଉଠେଇଲେ ତ କିଛି କହିବି ବଟ୍ ତମେ ପ୍ରିୟା ତମେ ବୁଝିବାକୁ ଚେଷ୍ଟା କର
ମୁଁ ଏପଟେ ବହୁତ ଟେନସନରେ ଅଛି। ମୁଁ ତମକୁ ରେଷ୍ଟୁରାଣ୍ଟରେ ୱେଟ୍ କରିଛି, ଜଲ୍ଦି ଆସି ମୋତେ ଦେଖା କର। ଇଆ ତମେ ବୁଝୁନ କାହିଁକି, ତମେ ବୁଝୁନ କାହିଁକି କହିଲ ନା ମୋତେ ଏବେ ଦେଖା କରିବାକୁ ଆସ। ଠିକ୍ ଅଛି, ମୋ କାମ ସରିଯାଉ, ମୁଁ ଯାଇକି ତମକୁ ଦେଖା କରିବି। ତା ମାନେ ମୁଁ କ'ଣ ଏତେ ସମୟ ଏଇଠି ୱେଟ୍ କରିବି? ପ୍ରିୟା ଦେଖ, ତମେ ମୋତେ ଆଭଟ କରୁଛ ନା, ମୋତେ ଦେଖା କରିବାକୁ ଚାହୁଁନ? ମୋତେ ଯଦି ତମେ ସତ୍ୟରେ ଇମ୍ପୋର୍ଟାନ୍ସ ଦଉଛ ତାହେଲେ ମୋତେ ଆସି ଏଇଠି ଦେଖା କରିବ। ପ୍ରିୟା ତମ ଇମ୍ପୋର୍ଟାନ୍ସ ମୋ ପାଇଁ କେତେ ସେଟା କ'ଣ ତମେ ଜାଣିନ? ଜାଣିଛି, ସେଇଥିପାଇଁ ତମେ ମୋତେ ଛାଡ଼ି ଆଉ ଜଣକୁ ବାହା ହେଇଗଲ। ତମେ ମୋତେ ବହୁତ ଭଲ ପାଉନ, ମୋତେ ବହୁତ ଚାହୁଁ, ବହୁତ ଇମ୍ପୋର୍ଟାନ୍ସ ଦିଅ। ନା ତମେ ମୋତେ ଭଲ ପାଇବାର ନାଟକ କରୁଛ, ମୋର ତମ ପାଖରେ କୌଣସି ମୂଲ୍ୟ ନାହିଁ, କୌଣସି ମାନେ ନାହିଁ। ପ୍ରିୟା ତମେ ଟିକେ ଚୁପ୍ ହୁଅ। ଏନିୱେଜ୍ ତମେ ଏବେ କୋଉଠି ଅଛ? ଯୋଉଠି ତମେ ମୋତେ ପ୍ରପୋଜ୍ କରିଥିଲ। ଚଲ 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 ଚଲ।